ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଦଳୀ ମାଲପୁଆ ବନାଇବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ କଦଳୀକୁ ଚୋପା ଛଡ଼ାଇ ନେବା। ତାପରେ ଗୋଟିଏ ବ୍ଲେଣ୍ଡିଂ ଜାରରେ ଚିନି ସହିତ ତାକୁ ଭଲ କରି ଚିକଣ ଭାବେ ଗ୍ରାଇଣ୍ଡିଂ କରି ନେବା। ଏବେ ସେଥିରେ 1 କପ୍ ମଇଦା, ହାଫ୍ କପ୍ ସୁଜି, 1 ଗ୍ଲାସ୍ କ୍ଷୀର, କୋରା ଯାଇଥିବା ନଡ଼ିଆକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ 1 ଚାମଚ ପାନମଧୁରୀ, ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ମୋର ମାଲପୁଆ ପାଇଁ ବ୍ୟାଟରଟି ରେଡ଼ି ହୋଇଯାଇଛି। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ଏବେ ମୁଁ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ଏବେ ସେଥିରେ 1 କପ୍ ଚିନି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ଦେଢ଼ କପ୍ ପାଣି ଦେଇ ଗରମ କରିଦେଇଛି। ଏବେ ଗୋଟେ ଲେମ୍ବୁର ଚାରି ଭାଗରୁ ମୁଁ ଭାଗେକୁ ଚିପୁଡ଼ି ଦେଉଛି ଚିନି ଶିରାରେ। ଚିନି ଆଉ ଲେମ୍ବୁକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟିଏ ପ୍ୟାନ୍ ବସାଇ ତେଲ ଗରମ କରୁଛି। ତେଲ ଗରମ ହେବା ପରେ ବନାଯାଇଥିବା ମାଲପୁଆକୁ ଛୋଟ ଛୋଟ କରି ଛାଣି ନେଉଛି। ମାଲପୁଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଗୋଟେ ଟିସୁ ପେପର୍ ଉପରେ ତାକୁ ମୁଁ ରଖି ନେଉଛି, ଯାହାଦ୍ୱାରା କି ଆମର ବଳକା ତେଲ ସବୁ ଟାଣି ନେବ। ଏବେ ମୁଁ ଛଣା ଯାଇଥିବା ମାଲପୁଆକୁ ଚିନି ଶିରାରେ ପକାଉଛି। ଆପଣମାନେ ମନେ ରଖିବେ, ଚିନି ଶିରା ଗରମ ଥିବାବେଳେ ଆପଣ ମାଲପୁଆ ସବୁ ପକାଇବେ। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର ଟେଷ୍ଟି କଦଳୀ ମାଲପୁଆ ରେଡ଼ି ହେଇଯାଇଛି। ଏବେ ମୁଁ ମାଲପୁଆକୁ ଡେକୋରେସନ୍ ପାଇଁ କିଛି ଆଲମଣ୍ଡକୁ କାଟି ନେଇଛି ଏବଂ ମାଲପୁଆକୁ ଭଲ ଭାବରେ ସଜେଇ ଦେଇଛି। ଏବେ ମୋର ସୁପର ଟେଷ୍ଟି କଦଳୀ ମାଲପୁଆ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।